ଶୋଇକି ମୁଁ ସକାଳେ ରୋଷେଇ ଦେଖିଲା ବେଳକୁ ମମି ବସିକି ମାଛ କରୁଛି ମାନେ ଚୁନା ମାଛ। ଚୁନା ମାଛ ତ ମୁଁ ଖାଏନି ତ ସେଠି ମମି ରଖିଥିଲା ବି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମମି କହିଲା ଚୁନା ମାଛ ଚିଙ୍ଗୁଡ଼ି ଆମେ କଣ କରିବା ପଖାଳ ଭାତ ଲଗେଇ ଭଜା ଖାଇଦେବା। ମୁଁ କହିଲି ନା ଚିଙ୍ଗୁଡ଼ିରେ ମୁଁ କିଛି ଗୋଟେ ବନେଇ ଦଉଛି। ତ ମମି ସାଙ୍ଗେ ସାଙ୍ଗେ କହିଲି ଫଟଫଟ ପିଆଜ ସବୁ କାଟିଦିଏ। ମମି ସାଙ୍ଗେ ସାଙ୍ଗେ ପିଆଜ କଟା କରିକି ମୋତେ ଦେଇଦେଲା। ମୁଁ ବସେଇଲି ଗରମ କଡ଼େଇ, ସେଥିରେ ପକେଇଲି ତେଲ ଆଉ ପକେଇଲି ଜିରା। ପିଆଜ ପକେଇ ପିଆଜ ଟିକେ ଜରିଲା ପକେଇ ସେଥିରେ କାଟି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କା ପକେଇଥିଲି। ସେଥିରେ ମାନେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଟିକେ ଆଉ ଲଙ୍କାଗୁଣ୍ଡ ସେତିକି ପକେଇ ଭଲସେ ଘାଣ୍ଟିଲି। ତାପରେ ମୁଁ ପକେଇଥିଲି ଟିକେ ଜିରା ପାଉଡର। ଜିରା ପାଉଡର ପକେଇ ସାରିଲା ପରେ ଟିକେ ଭଲଭାବେ ଘାଣ୍ଟିବ। ଏଇଟା ମୁଁ ପକଉଥିଲି ଏଥିରେ ଚିକେନ ମସଲା। ଚିକେନ ମସଲା ବିନା ତ ଆମର ସବୁ ଖାଇବା ହିଁ ଅଧୁରା। ତାପରେ ମୁଁ ପକେଇଥିଲି ଚିଙ୍ଗୁଡ଼ି ପକେଇଲା ଗୋଟେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି, କ୍ଷମା କରିଦେବେ। ତାପରେ ଏଠି ହେଇଗଲା ମୋର ରେସିପି ବନିଗଲା। ଟିକେ କଷିଲା ପରେ ତାପରେ ଲାଷ୍ଟକୁ ପକେଇଥିଲି ଧନିଆ ପତ୍ର। ୱାଓ, ଆପଣ ଦେଖିପାରୁଥିବେ କଲର କେମିତି ହେଇଛି। ୱାଓ, ବାସ୍ନା ତ ପୁରା କଣ କହିବି, ପୁରା ମସ୍ତ ଥିଲା। ତାପରେ ଆଜି ପଖାଳରେ ଆମର ଏଟା ଚିଙ୍ଗୁଡ଼ି ମସଲା, ତା ସହ କାକୁଡ଼ି ଟମାଟୋ କଷା ହେଇଥିଲା, ଚୁନା ମାଛ ଆଉ ସେ ପଡ଼ିଥିଲା ମିକ୍ସଚର। ମୁଁ ଚାଲିଲି ଏବେ ଖାଇବି। ଖାଇବାଟା କେମିତି ହେଇଛି ଆପଣଙ୍କୁ କହିବି। ଖାଇବାଟା ବହୁତ ଟେଷ୍ଟି ହେଇଥିଲା।